ବାଲେଶ୍ୱର ସଦର ବ୍ଲକର ନାଲପୁର ଗାଁ ବନ୍ୟା ପାଇଁ ଚାରିପଟୁ ଏବେ ପାଣି ଘେରରେ। ଗାଁକୁ ଯିବା ପାଇଁ ହେଲେ ଅଣ୍ଟାଏ ପାଣିରେ 2 କିମି ଚାଲିବାକୁ ପଡ଼ିବ। ଆଉ ସେଭଳି ସ୍ଥିତିରେ ଏଠି ଦିନ କାଟୁଛନ୍ତି ଗ୍ରାମବାସୀ। ଗତ 5 ଦିନ ହେବ ସେମାନେ ଜଳବନ୍ଦୀ। ନା ପାଖରେ ଖାଇବା ଥିଲା, ନା ପିଇବା ପାଣି। ଆଉ ବାଲେଶ୍ୱର ସାରଥୀ ସତ୍ସଙ୍ଗର ଶ୍ରଦ୍ଧାଳୁମାନେ ଅନେକ ବାଧାବିଘ୍ନକୁ ସାମ୍ନା କରି ପହଞ୍ଚିଥିଲେ ବିପନ୍ନଙ୍କ ପାଖେ। ଆଉ ସେଥିରେ ନେଇଯାଇଥିଲେ ଖାଦ୍ୟ ସହ ପିଇବା ପାଣି। ଏମାନଙ୍କ ପହଞ୍ଚିବା ଦେଖି ଗାଁ ଲୋକେ ବି ବଡ଼ ଆଶ୍ୱସ୍ତି ପାଇଥିଲେ। ଆଉ ସମସ୍ତ ଖାଦ୍ୟ ବଣ୍ଟନ କରି ଫେରିଥିଲେ ସାରଥୀ ଭକ୍ତମାନେ। ସୁଶାନ୍ତ କୁମାର ନାୟକ। ଆପଣ ତ ଆମ ସହିତ ଆସିଛନ୍ତି, ଦେଖିଛନ୍ତି କେମିତି ପାଣି ଘେରରେ 6 ଦିନ ହେଲା ଏମାନେ ଅଛନ୍ତି। ଖାଇବା ପାଇଁ ବହୁତ ଅସୁବିଧାରେ ସେମାନେ ଅଛନ୍ତି। ରାସ୍ତାରେ ଯାଇ ଯା ଆସ କରିପାରୁନାହାନ୍ତି, କାହିଁକି ନା ଆମେ 2 କିଲୋମିଟର ଯୋଉ ଆସିଲୁ, ଦେଖିଲୁ ବେକେ ବେକେ ପାଣିରେ ଆମେ ବହୁତ କଷ୍ଟରେ ଜିନିଷ ନେଇକି ଆସିଛୁ। ଆଉ ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଆପଣ କୌଣସି କିଛି ବ୍ୟବସ୍ଥା କରନ୍ତୁ, କାହିଁକିନା ଇଏ ଦଳିତ ନିଷ୍ପେଷିତ ଲୋକମାନେ ବହୁତ ହଇରାଣରେ ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ଆମେ ମହାପ୍ରଭୁଙ୍କର ବାଣୀ, ଗରିବକୁ ଦେ, ଗୋବିନ୍ଦକୁ ଦେ, ଆମେ ଚେଷ୍ଟା କରି ବହୁତ ଯେତେବେଳେ ଖବର ପାଇଲୁ ଯେ ଏମାନେ 3 ଦିନ ହେଲା ଖାଇବାକୁ ପାଇନାହାନ୍ତି, ତେଣୁ ଆମେ ବହୁତ କଷ୍ଟ କରି ଆମର ସାରଥୀ ପରିବାର ବାଲେଶ୍ୱର ସତ୍ସଙ୍ଗ ମନ୍ଦିର ତରଫରୁ କିଛି ଆମେ ପ୍ରାୟ 200 ଲୋକମାନଙ୍କ ପାଇଁ ମୁଢ଼ି, ବିସ୍କୁଟ ଆଉ ମିକ୍ସଚର ବ୍ୟବସ୍ଥା କରିଛୁ ଏବଂ ସମସ୍ତେ 2 କିଲୋମିଟର ଚାଲି ଚାଲି ଆସି ଏଠି ଏମାନଙ୍କ ପାଇଁ ବ୍ୟବସ୍ଥା କରିଛୁ ଏବଂ ତା ସହିତ ପାଣି ବୋତଲ। ଏଇ ନାଲପୁର ଗାଁରେ ଯେଉଁ ଅଭାବନୀୟ ସ୍ଥିତି ଆମେ ବର୍ତ୍ତମାନ ଦେଖୁଛୁ, ଆପଣ ବି ଲକ୍ଷ୍ୟ କରୁଥିବେ, ଘର ନାହିଁ। ସରକାରକୁ ଏତିକି ଅନୁରୋଧ କରୁଛୁ ଆଜ୍ଞା, ଯେଉଁମାନେ ଏଇ 6-7 ଦିନ ଧରି ପାଣି ଘେର ଭିତରେ ଅଛନ୍ତି, କାହିଁକିନା ବାହାରିଆ ଲୋକ ଆସୁଛନ୍ତି, ରାସ୍ତା କଡ଼ରେ ଦେଇ ଦେଉଛନ୍ତି। ତେଣୁ ଆପଣ ଚିନ୍ତା କରନ୍ତୁ, କେମିତି ସେଇ ପାଣି ଘେର ଭିତରେ ଥିବା, ଜଳବନ୍ଦୀ ଭିତରେ ଥିବା ଲୋକମାନଙ୍କ ପାଖରେ କେମିତି ଶୁଖିଲା ଖାଦ୍ୟ ପହଞ୍ଚୁ, କେମିତି ତାଙ୍କ ଜୀବନ ଟିକେ ରହୁ, ଏତିକି ପ୍ରଶାସନକୁ ମୁଁ ଅନୁରୋଧ କରୁଛି। ହରିଓମ।